सुप्रभात पिलामाने, तुम मानू ईशु विद्या कार्यक्रम को स्वागत। पिलामाने, आमे पूर्व क्लास रे वर्धन वंश विषय पढ़ुले। वर्धन वंशर प्रतिष्ठा, वर्धन वंशर जड़े शासक हर्षवर्धन तांकर शासन सभ्यता एवं धर्म संपर्क रे किछि धारणा पाइथिले। एवं एही हर्षवर्धन समय रे चीन परिव्राजक जुआंगजांग बा ह्वेनसांग भारत भ्रमण रे आसीथिले। से भारत भ्रमण करी जेउं विवरणी देइथिले से विषय रे आज आमे जानिमा। भारतरु बौद्ध ग्रंथ संग्रह एवं बौद्ध धर्म सम्बन्धरे ज्ञान आहरण करिबा पई चीन परिव्राजक जुआंगजांग बा ह्वेनसांग 629 ख्रीष्टाब्दरे स्थल पथरे भारत आसीथिले। ताहले केते ख्रीष्टाब्दरे आसीथिले? 629 ख्रीष्टाब्दरे। तांकर मुख्य उद्देश्य थिला भारतरु बौद्ध ग्रंथ संग्रह करिबा एवं बौद्ध ग्रंथ संपर्क रे बा बौद्ध धर्म संपर्क रे ज्ञान आहरण करिबा। भारत वर्षर विभिन्न स्थान भ्रमण करी से निजर भ्रमण समय रे जहां ज्ञान उपार्जन करथिले, भारत संबंध रे जहां जानिथिले, से एक ग्रंथ रे ताकु स्थान देथिले। से ग्रंथटीर नाम हेउछि सी यू की। ଏହି ଗ୍ରନ୍ଥରେ ସେ ଭାରତ ଭ୍ରମଣ କରି ଭାରତ ସମ୍ପର୍କରେ ତାଙ୍କର ଜ୍ଞାନକୁ ସ୍ଥାନ ଦେଇଥିଲେ। ଏହା ସହିତ ସେ ଓଡ଼ିଶାକୁ ମଧ୍ୟ ଆସିଥିଲେ। ଓଡ଼ିଶାର ସେ ପୁଷ୍ପଗିରି ବୌଦ୍ଧ ବିହାର ଏବଂ ଚେଳିତୋଳା ବନ୍ଦର ଦେଖିଥିଲେ। ତାହେଲେ ସେ ଦୁଇଟି ସ୍ଥାନର ନାଁ ପିଲାମାନେ ଲେଖିନିଅ। ଓଡ଼ିଶାର କେଉଁ ଦୁଇଟି ସ୍ଥାନକୁ ଆସିଥିଲେ? ଓଡ଼ିଶାର ପୁଷ୍ପଗିରି ବୌଦ୍ଧ ବିହାର ଏବଂ ଚେଳିତୋଳା ବନ୍ଦର। ଏ ଦୁଇଟି ସ୍ଥାନ ସେ ବୁଲି ଦେଖିଥିଲେ। ସେ କନୌଜରେ ହର୍ଷଙ୍କ ବ୍ୟକ୍ତିଗତ ବନ୍ଧୁ ଭାବରେ କିଛି ଦିନ ରହିଥିଲେ। ଜୁଆଙ୍ଗଜାଙ୍କ ଭ୍ରମଣ ବୃତ୍ତାନ୍ତ ଅପେକ୍ଷାକୃତ ଅଧିକ ବିଶ୍ୱାସଯୋଗ୍ୟ ବୋଲି ଐତିହାସିକମାନେ ମତ ଦେଇଥାନ୍ତି। ହର୍ଷଙ୍କ ସମୟର ସାମାଜିକ ଅର୍ଥନୈତିକ ଅବସ୍ଥା, ଧର୍ମ ଓ ଶାସନ ବ୍ୟବସ୍ଥା ସମ୍ବନ୍ଧରେ ଅନେକ କଥା ତାଙ୍କ ବିବରଣୀରୁ ଜଣାପଡ଼ିଥାଏ। ତାଙ୍କ ଲେଖାରୁ ଜଣାପଡ଼େ ଯେ କନୌଜ ଏକ ସମୃଦ୍ଧିଶାଳୀ ସହର ଥିଲା। ପାଟଳୀପୁତ୍ର ଏବଂ ବୈଶାଳୀ ନଗରମାନଙ୍କର ଗୌରବ ହ୍ରାସ ପାଇଥିଲା। ଜୁଆଙ୍ଗଜାଙ୍କ ବିବରଣୀରୁ ଜଣାପଡ଼େ ଯେ ଲୋକମାନଙ୍କର ଜୀବନ ସରଳ ଥିଲା। ଅଧିକାଂଶ ଲୋକ ନିରାମିଷ ଖାଦ୍ୟ ଗ୍ରହଣ କରୁଥିଲେ। କଠୋର ଜାତି ପ୍ରଥା ପ୍ରଚଳନ ଥିଲା। ଶୂଦ୍ର ଜାତିର ଲୋକମାନଙ୍କୁ କୃଷକ ବୋଲି ସେ କହିଛନ୍ତି। ସେ ବୌଦ୍ଧ ଧର୍ମ ସମ୍ପର୍କରେ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି। ବୌଦ୍ଧ ଧର୍ମର 18 ଶାଖା ଥିଲା ବୋଲି ସେ ଉଲ୍ଲେଖ କରିଛନ୍ତି। ତାହେଲେ ବୌଦ୍ଧ ଧର୍ମର କେତୋଟି ଶାଖା ଥିଲା? 18। ସେଥିମଧ୍ୟରୁ 2 ମୁଖ୍ୟ ଶାଖା ଥିଲା, ତାହା ହେଉଛି ହୀନଯାନ ଓ ମହାଯାନ। ଅନେକ ପୁରାତନ ବୌଦ୍ଧ କେନ୍ଦ୍ର ତାଙ୍କ ଭ୍ରମଣ ସମୟକୁ ନଷ୍ଟ ହୋଇଯାଇଥିବା କଥା ଜୁଆଙ୍ଗଜାଙ୍ଗ ପ୍ରକାଶ କରିଛନ୍ତି। ହର୍ଷଙ୍କ ସମୟରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ଏକ ଶ୍ରେଷ୍ଠ ଓ ସମ୍ମାନଜନକ ଶିକ୍ଷା କେନ୍ଦ୍ର ଥିଲା ବୋଲି ସେ ବର୍ଣ୍ଣନା କରିଛନ୍ତି। ନାଳନ୍ଦା ବିଶ୍ୱବିଦ୍ୟାଳୟ ଯାହାକି ହର୍ଷଙ୍କ ସମୟର ଏକ ମୁଖ୍ୟ ଏବଂ ଶ୍ରେଷ୍ଠ ଶିକ୍ଷା କେନ୍ଦ୍ର ଥିଲା। ଦେଶ ବିଦେଶରୁ 10,000 ଛାତ୍ରଛାତ୍ରୀ ଏଠାରେ ଆସି ଅଧ୍ୟୟନ କରୁଥିଲେ। ଏଠାରେ ମୁଖ୍ୟ ଅଧ୍ୟୟନର ମୁଖ୍ୟ ବିଷୟବସ୍ତୁ ଥିଲା ମହାଯାନ ଶାଖାର ବୌଦ୍ଧ ଦର୍ଶନ। ସେ ହର୍ଷଙ୍କୁ ଜଣେ
ଜନହିତୈଷୀ ଶାସକ ଭାବରେ ବର୍ଣ୍ଣନା କରିଛନ୍ତି, ଯିଏକି ପ୍ରଜାମାନଙ୍କର ବା ଲୋକମାନଙ୍କର ସବୁବେଳେ ହିତ କାମନା କରିଥାନ୍ତି। ସେ ହର୍ଷଙ୍କ ଦ୍ୱାରା ଆୟୋଜିତ କନୌଜ ସଭା ଏବଂ ଧର୍ମ ବା ପ୍ରୟାଗଠାରେ ଆୟୋଜିତ ବା ବର୍ତ୍ତମାନ ଆହ୍ଲାବାଦ ପ୍ରୟାଗ ସେଇଠାରେ ଆୟୋଜିତ ହେଉଥିବା ପ୍ରତି ପାଞ୍ଚ ବର୍ଷରେ ଯେଉଁ ଧର୍ମସଭା ଆୟୋଜନ କରାଯାଉଥିଲା ସେଠାର ବିଷଦ ଭାବରେ ବିବରଣୀ ସ୍ଥାନ ଦେଇଛନ୍ତି। ଜୁଆଙ୍ଗଜାଙ୍ଗ 644 ଖ୍ରୀଷ୍ଟାବ୍ଦରେ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତାହେଲେ 644 ଖ୍ରୀଷ୍ଟାବ୍ଦରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ। ପିଲାମାନେ, ଆଜି ଆମେ ଜୁଆଙ୍ଗଜାଙ୍ଗଙ୍କ ଭାରତ ଭ୍ରମଣ ସମ୍ପର୍କରେ ଜାଣିଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ କିଛି ନୂଆ କଥା ଜାଣିବା।